Good morning students, ତୁମମାନଙ୍କୁ ପୁଣି ପୁଣି ମୁଁ ସ୍ୱାଗତ କରୁଛି ମୋ channel it's my class with Mishra ସାର୍ରେ ଆଉ ଏକ ନୂଆ ଅଧ୍ୟାୟରେ। ପିଲାମାନେ, ଆଜି ଆମେ ପଢ଼ିବା କାରକ। କାରକ ଓ ବିଭକ୍ତି ଏ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବାର ସମ୍ଭାବନା ଅଛି, ତେଣୁ ବିଭକ୍ତି ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ଆମେ କେବଳ ଆଲୋଚନା କରିବା କାରକ ବିଷୟରେ। ନିଶ୍ଚିତ ଭାବରେ ତମେ ଏଇ ଟପିକରୁ କୋଶ୍ଚିନ୍ ଏନି କମ୍ପିଟେଟିଭ୍ ଏକ୍ଜାମ୍ ହଉ ବା କ୍ଲାସ୍ ନାଇନ୍ଥର ବି ସିଲାବସ୍ରେ ଏଇ ଚାପ୍ଟରଟି ଅଛି, ସେଇ ପରୀକ୍ଷାରେ ବି ହଉ, ମାନେ 100% ସିଓର କୋଶ୍ଚିନ୍ ଆସିବ ହିଁ ଆସିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନେବ ଏବଂ ଅନ୍ୟମାନଙ୍କ ସହିତ ବି ସେୟାର କରିବ, ତାକି ସେମାନଙ୍କୁ ବି ବିଷୟଟି ଠିକ୍ ଭାବରେ ବୁଝା ପଡ଼ିପାରିବ ଆଉ ସେମାନେ ବି ପରୀକ୍ଷାରେ ଭଲ ସ୍କୋର କରିବେ। ଜ୍ଞାନ ବାଣ୍ଟିଲେ ବଢ଼େ ପିଲାମାନେ, କଞ୍ଜୁସ ହେବା ଆବଶ୍ୟକ ନାହିଁ। ତେଣୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ତେବେ ଚାଲ, ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଟପିକ୍ କାରକ। ଏଠି ଗୋଟେ ବାକ୍ୟ ଦିଆଯାଇଛି, ଦେଖିବା କ'ଣ ଲେଖା ହୋଇଛି। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଆମେ ଜାଣିଛେ ଯେ ଆମ ଭାଷାରେ, ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ପଦ ରହିଛି। ବିଭିନ୍ନ ପ୍ରକାର ପଦ ମାନେ ସାଧାରଣତଃ ଆମେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ତୁମର କର୍ତ୍ତା, ଗୋଟେ କ୍ରିୟା, ଗୋଟେ କର୍ମ, ଗୋଟେ ଅବ୍ୟୟ, ଏଇଭଳି। ତେଣୁ ଏଇ ସବୁ ପଦମାନଙ୍କ ମଧ୍ୟରୁ ବାକ୍ୟ ମଧ୍ୟରେ କ୍ରିୟା ପଦଟିଏ ରହିବା ନିଶ୍ଚିତ ନିଶ୍ଚିତ ଅଟେ। ନିଶ୍ଚିତ ଭାବରେ ବାକ୍ୟରେ କ୍ରିୟା ପଦଟି ଥିବ। ତେବେ ପିଲାମାନେ, ଏଇ ଯୋଉ କାରକ ଆମେ ପଢିବା, ଏ କାରକ ଆଉ କ୍ରିୟା ଏଇ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। କାହିଁକି ନିବିଡ଼ କହିଲ? କାରଣ କାରକର ସମ୍ପୂର୍ଣ୍ଣ ଅଧ୍ୟାୟଟି କାହାକୁ ନେଇ ଗତିଶୀଳ କହିଲ ପିଲାମାନେ? କ୍ରିୟାକୁ ନେଇକି। କ୍ରିୟା ମାନେ ତ ଆମେ ଜାଣିଛେ ଯେ କର୍ତ୍ତା ଦ୍ୱାରା ସମ୍ପାଦିତ କାର୍ଯ୍ୟ ବିଷୟରେ ଯିଏ ବାକ୍ୟରେ ଆମକୁ ସୂଚନା ଦେଇଥାଏ, ତାକୁ ଆମେ କ୍ରିୟା ବୋଲି କହିଥାଉ, ରାଇଟ୍? ଚାଲ, ଆଗକୁ କ'ଣ ଲେଖା ହେଇଛି ଦେଖିବା। ଉପର ବାକ୍ୟରେ ପ୍ରଦାନ କଲେ ହେଉଛି କ୍ରିୟାପଦ। ମୁଁ ଟିକେ ଆଗରୁ ତୁମକୁ ସେଇ କଥା କହୁଥିଲି ନା? ଦେଖ, କାରକ ବିଷୟ ଆମେ ପଢୁଛେ, କିନ୍ତୁ ପ୍ରଥମେ କହିଲେଣି କ୍ରିୟାପଦ। ଅର୍ଥାତ୍ ଉପରେ ଯୋଉ ବାକ୍ୟଟି ଦେଇଛି ପିଲାମାନେ, ଏଇ ବାକ୍ୟରେ ପ୍ରଦାନ କଲେ ଏ ପଦଟା ହେଉଛି କ୍ରିୟାପଦ। ଗୋଟେ ପରିବାର କହିଲେ କାହାକୁ ନେଇ ଗଠିତ କହିଲ? ବାପା, ମା, ଭାଇ, ଭଉଣୀ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯଦି କିଏ ଥିବେ, ଏଇମାନଙ୍କୁ ନେଇ ଗୋଟେ ପରିବାର ଗଠିତ। ତେବେ ସେ ପରିବାରର ମୁଖ୍ୟ କିଏ ପିଲାମାନେ? ଯିଏ ଅର୍ଣ୍ଣିଂ ପର୍ସନ୍ସ ଥିବେ ସେ ପରିବାରରେ, ଯାହାକୁ ନେଇକି ସମ୍ପୂର୍ଣ୍ଣ ପରିବାର ଗତିଶୀଳ ଥିବ, ଯାହାଙ୍କ ଉପରେ ସମସ୍ତେ ନିର୍ଭରଶୀଳ ଥିବେ, ସିଏ ହେଉଛନ୍ତି ମୁଖ୍ୟ। ଏବଂ ତାଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଭିନ୍ନ ଭିନ୍ନ ପ୍ରକାରର ଅଟେ। ସମସ୍ତଙ୍କ ସହିତ ସମାନ ପ୍ରକାରର ସମ୍ପର୍କ ଯେ ପରିବାର ଭିତରେ ରହିବ, ତାହା ଅସମ୍ଭବ କଥା, ହେଇପାରିବନି। କାରଣ ବାପାଙ୍କ ସହିତ ସମ୍ପର୍କ ମାଙ୍କର ଥାଏ, ବାପାଙ୍କ ସହିତ ସମ୍ପର୍କ ପୁଅର ଯାହା ଥାଏ ଝିଅର ସେୟା ନଥାଏ, ଝିଅର ଯାହା ଥାଏ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସେୟା ନଥାଏ। ଅଲଗା ଅଲଗା ପ୍ରକାର ସମ୍ପର୍କ ହୋଇଥାଏ, ଅର୍ଥାତ୍ ସମ୍ପର୍କର ଡେଜିଗ୍ନେସନ ଅଲଗା ଅଲଗା ହେଇଥାଏ। ସେଇଭଳି ଗୋଟିଏ ବାକ୍ୟରେ ଯୋଉ କ୍ରିୟାପଦଟି ଥାଏ, ସେ କ୍ରିୟାପଦ ସହିତ ସେହି ବାକ୍ୟର ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ସମ୍ପର୍କ ରହିଥାଏ। ବୁଝିପାରିଲ ପିଲାମାନେ? କୌଣସି ଗୋଟେ ଯେକୌଣସି ବାକ୍ୟ, ଏଇଟା ଗୋଟିଏ ଉଦାହରଣ ଯେଠି ଦିଆଗଲା, ତୁମେ ଯେକୌଣସି ବାକ୍ୟ ନବ, ସେଇ ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ସମ୍ପର୍କ ଥିବ। ତେବେ ସେ ସମ୍ପର୍କକୁ ଆମକୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ତେବେ ଯାଇକି ଆମେ କାରକ ବିଷୟରେ ବୁଝିପାରିବା। କାରକ କ'ଣ ଏବଂ ଏହା କେଉଁଭଳି ଭାବରେ ବାକ୍ୟରେ ପ୍ରୟୋଗ ହୋଇଥାଏ, ତାହା ଆମକୁ ବୁଝା ପଡ଼ିବ। ଚାଲ ଦେଖିବା ଆମେ। ଭିଡ଼ିଓଟି ଲଙ୍ଗ ହେଇପାରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେ, ମୁଁ ଭାବୁଛି, ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ତୁମର କାରକକୁ ନେଇକି ଯାହା ବି ଡାଉଟ୍ ଅଛି କ୍ଲିଅର ହେଇଯିବ ଏବଂ ତୁମେମାନେ ସମସ୍ତେ ସମର୍ଥ ହେଇପାରିବ ପରୀକ୍ଷାରେ ସଠିକ ଉତ୍ତର ବାଛିବା ପାଇଁ। ତାହେଲେ ଆମର କ୍ରିୟା କ'ଣ ଥିଲା ପିଲାମାନେ? ପ୍ରଦାନ କଲେ। ଏଇ ପଦଟି, ଏଇଟା ଥିଲା ପୂର୍ବ ଉଦାହରଣରେ କ୍ରିୟାପଦ। ଯଦି ଆମେ ତା ପୂର୍ବରୁ କିଏ ବ୍ୟବହାର କରିବା, କିଏ ପ୍ରଦାନ କଲେ, ତାହେଲେ ସେ ବାକ୍ୟର ଗୋଟେ ପଦ ମୁଖ୍ୟମନ୍ତ୍ରୀ ଆମେ ପାଇଯିବା। ଯଦି ଆମେ ପୁନଃ ପ୍ରଶ୍ନ କରିବା କ'ଣ ପ୍ରଦାନ କଲେ, ତାହେଲେ ଆଉ ଗୋଟିଏ ଉତ୍ତର, ଆଉ ଗୋଟିଏ ପଦ ପାଇଯିବା, ମାନପତ୍ର ଅର୍ଥ ପ୍ରଦାନ କଲେ। ଯଦି ଆମେ ପୁଣି ପ୍ରଶ୍ନ କରିବା କାହିଁରେ ବା କିପରି ପ୍ରଦାନ କଲେ, ତାହେଲେ ଆଉ ଗୋଟିଏ ପଦ ସେ ବାକ୍ୟରେ ପାଇଯିବା, ନିଜ ହାତରେ ପ୍ରଦାନ କଲେ। ଯଦି ଆମେ କାହାକୁ ନେଇ ପ୍ରଶ୍ନଟିଏ କରିବା, ପୁଣି ଗୋଟେ ପଦ ପାଇଯିବା, ଶିକ୍ଷକ ଶିକ୍ଷିକା ମାନଙ୍କୁ। କାହା ପକ୍ଷରୁ ନେଇ ଯଦି ପ୍ରଶ୍ନ କରିବା, ତେବେ ବି ଗୋଟେ ପ୍ରଶ୍ନ ଉତ୍ତର ପାଇଯିବା, ଓଡ଼ିଶା ସରକାରଙ୍କ ପକ୍ଷରୁ। ଏବଂ ଏଇଟା ମଧ୍ୟ ଗୋଟିଏ ପଦ ପୂର୍ବବର୍ତ୍ତୀ ଉଦାହରଣ ଥିବା ଉଦାହରଣଟିରେ। ଯଦି ଆମେ କେଉଁଠାରେ ନେଇ ପ୍ରଶ୍ନ କରିବା, ତେବେ ବି ଉତ୍ତର ପାଇଯିବା, ରବୀନ୍ଦ୍ର ମଣ୍ଡପରେ। କେବେ ଯଦି ନେଇକି ପ୍ରଶ୍ନ କରିବା, ତାହେଲେ ସ୍ୱାଧୀନତା ଦିବସରେ ବୋଲି ଉତ୍ତର ପାଇବା। ତୁମେ ଲକ୍ଷ୍ୟ କରିପାରୁଥିବ, ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ। ଅର୍ଥାତ୍ ପୂର୍ବରେ ତୁମକୁ ଯେଉଁ ଉଦାହରଣଟି କୁହାଗଲା, ଭିଡ଼ିଓଟିକୁ ପଜ୍ କରି ତୁମେ ପୂର୍ବରୁ ପୁଣି ଥରେ ସେ ଉଦାହରଣଟିକୁ ପଢ଼ିପାରିବ। ସେଇ ଉଦାହରଣରେ ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହା ଆମେ ପ୍ରସ୍ତୁତ କରିଥିବା ପ୍ରଶ୍ନ ଗୁଡ଼ିକର ଗୋଟେ ଗୋଟେ ଉତ୍ତର। ଠିକ ନା ନାହିଁ ପିଲାମାନେ? ଠିକ ଅଛି। ତା ଅର୍ଥ ଏ ପ୍ରତ୍ୟେକ ପଦଙ୍କର କ୍ରିୟାପଦ ସହିତ କିଛି ନା କିଛି ସମ୍ପର୍କ ରହିଛି। ଯଦି ସମ୍ପର୍କ ନଥାନ୍ତା, ଆମେ ଉତ୍ତର ବା କେମିତି ପାଇଥାନ୍ତେ? ତା ମାନେ ପ୍ରଦାନ କଲେ ଯେଉଁ କ୍ରିୟାପଦଟି ବାକ୍ୟରେ ଅଛି, ତା ସହିତ ଏ ସମସ୍ତ ପଦମାନଙ୍କର କିଛି ନା କିଛି ସମ୍ପର୍କ ରହିଛି। ତ ଏ ଆଲୋଚନାରୁ ଆମେ ଏଇ କଥା ଜାଣିବା ପାଇଁ ପାଇଲେ। ଚାଲ ଆଗକୁ ଆମେ ଟିକେ ଗତି କରିବା, କ'ଣ ଅଛି ଏଥିରେ। ଏଇ ଯୋଉ କ୍ରିୟାପଦ ଥାଏ ବାକ୍ୟରେ, ସେଇ କ୍ରିୟାପଦ ସହିତ ସେହି ବାକ୍ୟର ଅନ୍ୟ ପଦମାନଙ୍କର ଯୋଉ ସମ୍ବନ୍ଧ ଥାଏ, କେଉଁ ପ୍ରକାର ସମ୍ବନ୍ଧ ଥାଏ ଆମେ ଆଗକୁ ଦେଖିବା। କିନ୍ତୁ ଏଇ ପର୍ଯ୍ୟନ୍ତ ଆମେ ଜାଣିଲେଣି ଯେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ରହିଥାଏ। ଏଇ ଯୋଉ ସମ୍ବନ୍ଧଟି ଥାଏ, ତାହାକୁ କହନ୍ତି କାରକ। ଏବେ ପ୍ରଶ୍ନ ଆସେ, ଏ ସମ୍ବନ୍ଧ କେତେ ପ୍ରକାରର, କେଉଁ କେଉଁ ପ୍ରକାର ସମ୍ପର୍କ? ତେବେ ଏଇ ସମ୍ବନ୍ଧ ହଉଛି ପିଲାମାନେ 6 ପ୍ରକାର। ଅର୍ଥାତ୍ ଗୋଟେ ବାକ୍ୟରେ କ୍ରିୟାପଦ ସହିତ ସେହି ବାକ୍ୟର ଅନ୍ୟ ପଦମାନଙ୍କର 6 ପ୍ରକାରର ସମ୍ପର୍କ ଗଢ଼ି ଉଠିଥାଏ। କ'ଣ କ'ଣ କହିଲ? ଗୋଟେ ହଉଛି କର୍ତ୍ତା, ଗୋଟେ ହେଲା କର୍ମ, ଗୋଟେ କରଣ, ଗୋଟେ ସମ୍ପ୍ରଦାନ, ତାପରେ ଆସିଲା ତୁମର ଅପାଦାନ, ଅଧିକରଣ। ଏଇଭଳି ଭାବରେ 6 ପ୍ରକାର ସମ୍ବନ୍ଧକୁ ନେଇ ଗୋଟେ ବାକ୍ୟରେ କ୍ରିୟାପଦଟିଏ ଗତିଶୀଳ ହେଇଥାଏ। ତେଣୁ ପ୍ରଥମେ ଆସୁଛି ଆମର କର୍ତ୍ତା। ଆମେ କର୍ତ୍ତା ବିଷୟରେ ଟିକେ ଆଲୋଚନା କରିବା। ଦେଖ, ଆମେ ବର୍ତ୍ତମାନ ପୁଣି ଥରେ ମୁଁ କହୁଛି, ଆମେ କେବଳ କାରକ ପଢୁଛେ। କାରକ ଏବଂ ବିଭକ୍ତି ପରସ୍ପର ଇଣ୍ଟରଲିଙ୍କ ଚାପ୍ଟର। ତଥାପି ଆମେ ବିଭକ୍ତିକୁ ସେପାରେଟ୍ କରିଛି ମୁଁ, କାରଣ ବିଭକ୍ତି ଯଦି ମୁଁ ଏଥିରେ ଆଡ୍ କରିବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଆଉ ବୁଝିବା ପାଇଁ ବି ଟିକେ କଷ୍ଟ ହେଇପାରେ। ସେଥିପାଇଁ ଆମେ କେବଳ କାରକର ଫଣ୍ଡାମେଣ୍ଟାଲକୁ ଆଜି କ୍ଲିୟର କରିଦେବା। ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ଆମେ ବିଭକ୍ତି ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ଆସିଲା ଆମେ କର୍ତ୍ତା କାରକ ବିଷୟରେ ପଢିବା। କର୍ତ୍ତା କାରକ କ'ଣ, କେତେ ପ୍ରକାର, ସେ ବିଷୟରେ ଆଲୋଚନା କରିବା। ଗୋଟେ ଉଦାହରଣ ଦିଆଗଲା ଏଠି, ଛାତ୍ର ବ୍ୟାକରଣ ପଢୁଛି। ଏଠି କ୍ରିୟାପଦ କିଏ କହିଲ ପିଲେ? ପଢୁଛି। କିଏ ବ୍ୟାକରଣ ପଢୁଛି? ଛାତ୍ରଟି ବ୍ୟାକରଣ ପଢୁଛି। 2 ନମ୍ବର ପ୍ରଶ୍ନ ଦିଆଗଲା, ମାନେ ଉଦାହରଣ ଦିଆଯାଇଛି, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ଏଠି କ୍ରିୟାପଦ କୋଉଠି ପିଲାମାନେ? ପଢାଉଛନ୍ତି। କିଏ ପଢାଉଛନ୍ତି? ଶିକ୍ଷକ ପଢାଉଛନ୍ତି। ଆଚ୍ଛା, ପ୍ରଥମ ବାକ୍ୟରେ ପଢିବା କ୍ରିୟା କାହା ଦ୍ୱାରା ସମ୍ପାଦିତ ହଉଛି କହିଲ ଦେଖି? ଛାତ୍ରଙ୍କ ଦ୍ୱାରା ସମ୍ପାଦିତ ହଉଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ପଢାଇବା କ୍ରିୟାଟା କାହା ଦ୍ୱାରା ସମ୍ପାଦିତ ହଉଛି? ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହଉଛି। ଏଥିରୁ ଆମେ କ'ଣ ଶିଖିଲେ ଯେ କୌଣସି ଗୋଟେ ବାକ୍ୟରେ ସମ୍ପାଦିତ କ୍ରିୟାଟି ଯିଏ ସମ୍ପାଦନ କରେ ବା କରାଏ, କୌଣସି ବାକ୍ୟରେ ଯିଏ କ୍ରିୟାଟିକୁ ବା କାର୍ଯ୍ୟଟିକୁ ସମ୍ପାଦିତ କରେ ବା କରାଏ, ତାହାକୁ କୁହାଯାଏ କର୍ତ୍ତା କାରକ। Clear doubt? ଆଉ ଥରେ, ପ୍ରଦତ୍ତ ବାକ୍ୟରେ ବା ଯେକୌଣସି ଗୋଟେ ବାକ୍ୟରେ ଯେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଛି, ତାକୁ ଯିଏ କରିଛି ବା ଯିଏ କରେଇଛି, ଏ ଉଭୟଙ୍କୁ କୁହାଯାଏ କର୍ତ୍ତା କାରକ। ଓକେ, ଆଗକୁ ଯିବା। ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ ଏମାନେ ହେଲେ କର୍ତ୍ତା କାରକ। କାହିଁକି ନା ପ୍ରଥମ ଉଦାହରଣରେ ଛାତ୍ରମାନେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଏବଂ ଦ୍ୱିତୀୟ ଉଦାହରଣରେ ଶିକ୍ଷକ କାର୍ଯ୍ୟଟିକୁ ସମ୍ପାଦନ କରାଇଛନ୍ତି। ଆମେ କେମିତି ଜାଣିଲେ? ଯଦି ଆମେ କ୍ରିୟାପଦ ପୂର୍ବରୁ କିଏ ଆଉ କ'ଣ ଲଗେଇ ପ୍ରଶ୍ନ କରିବା, କିଏ ଏବଂ କ'ଣ ଲଗେଇ ଯଦି ପ୍ରଶ୍ନ କରିବା, ତାହେଲେ ଆମେ ଉତ୍ତରରେ ଯାହା ପାଇବା ତାହା ହେଉଛି କର୍ତ୍ତା କାରକ। ମନେ ରଖିବା ପିଲାମାନେ, ପ୍ରଦତ୍ତ ଯେକୌଣସି ଗୋଟେ ବାକ୍ୟରେ ବ୍ୟବହୃତ କ୍ରିୟାପଦର ପୂର୍ବରୁ ଯଦି ଆମେ କିଏ ବା କ'ଣ ବ୍ୟବହାର କରି ପ୍ରଶ୍ନଟିଏ କରୁଛେ, କିଏ ବା କ'ଣ ବ୍ୟବହାର କରି ପ୍ରଶ୍ନ କରୁଛେ, ଉତ୍ତରରେ ଆମେ ଯାହା ପାଇବା ସିଏ ହେଉଛି ସେଇ ବାକ୍ୟର କର୍ତ୍ତା କାରକ। କ୍ଲିୟର? ଅତି ସହଜରେ ମନେ ରଖିପାରିବା। ଦେଖ, କିଛି ଉଦାହରଣ ଦିଆଗଲା। ଶିକ୍ଷକ ଆସୁଛନ୍ତି। କିଏ ଆସୁଛନ୍ତି ପିଲାମାନେ? ଶିକ୍ଷକ ଆସୁଛନ୍ତି। ତେଣୁ କର୍ତ୍ତା କାରକ କିଏ ଏଠି? ଶିକ୍ଷକ। ଅତି ସହଜରେ ଆମେ କହିପାରୁଛେ। ଫୁଲ ଫୁଟିଛି। କଣ ଫୁଟିଛି? ଫୁଲ ଫୁଟିଛି, ତା ମାନେ ଫୁଲ ହେଲା କର୍ତ୍ତା କାରକ। ଅର୍ଥାତ୍ କିଏ ଏବଂ କଣ, ଇଏ ହେଉଛି ଆମ ପାଇଁ ଗୋଟେ ଗୋଟେ ସିମ୍ବଲ। ଯଦି ଆମେ ୟାକୁ ମନେ ରଖିବା ତାହେଲେ ଅତି ସହଜରେ ଆମେ କ୍ରିୟାପଦ ସହିତ ସେହି ବାକ୍ୟର ଅନ୍ୟ ପଦମାନଙ୍କର କଣ ବା ସମ୍ପର୍କ ଅଛି ତାହାକୁ ସହଜରେ ଆଇଡେଣ୍ଟିଫାଏ କରିପାରିବା ଏବଂ ଯାହାଦ୍ୱାରା ଆମ ପ୍ରଶ୍ନଟିର ଉତ୍ତର ଠିକ ହବ। ଏବେ ଦେଖିବା କର୍ତ୍ତାର ପ୍ରକାର ଭେଦ। କେତେ ପ୍ରକାର କର୍ତ୍ତା ଅଛନ୍ତି ପିଲାମାନେ? ଆମେ ପ୍ରଥମେ ଜାଣିଦେଲେ କର୍ତ୍ତା କଣ, କିଏ ବା କଣ ଲଗେଇ ପ୍ରଶ୍ନ କଲେ ଯାହା ମାନେ କ୍ରିୟାପଦ ସହିତ କିଏ କଣ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଯାହା ପାଇବା ସିଏ ହଉଛି କର୍ତ୍ତା। କର୍ତ୍ତା ସିଏ ପୁଣି କେତେ ପ୍ରକାର? ପ୍ରଥମେ ହେଲା ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କଣ? ଯେ ଗୋଟେ ବାକ୍ୟରେ ଯିଏ କାର୍ଯ୍ୟକୁ ନିଜେ ସମ୍ପାଦନ କରେ। ଯେମିତି ଆମେ ଦେଖିଲେ ଛାତ୍ରମାନେ ପଢୁଛନ୍ତି, ଏଠି ପଢିବା ହଉଛି ଗୋଟେ କାର୍ଯ୍ୟ ଏବଂ ପଢିବା କାର୍ଯ୍ୟଟିକୁ ସମ୍ପାଦନ କିଏ କରୁଛନ୍ତି? ଛାତ୍ରମାନେ ନିଜେ କରୁଛନ୍ତି। ତେଣୁ ମୁଖ୍ୟ କର୍ତ୍ତା ଆମେ ତାକୁ କହିବା। ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଏଇଠି ଉଦାହରଣଟିଏ ଦେଖ, ଗାୟତ୍ରୀ ଗୀତ ଗାଉଛି। କହିଲ ଦେଖି ଏଠି କେଉଁ କାର୍ଯ୍ୟ ସମ୍ପାଦନ ହଉଛି? ଗୀତ ଗାଇବା କାର୍ଯ୍ୟଟି ସମ୍ପାଦନ ହଉଛି। ତେବେ ଏଇ ଗୀତ ଗାଇବା କାର୍ଯ୍ୟଟିକୁ ସମ୍ପାଦନ କରୁଛି କିଏ? ଗାୟତ୍ରୀ। ତେଣୁ ଗାୟତ୍ରୀ ହେଲା ମୁଖ୍ୟ କର୍ତ୍ତା। ଠିକ ଅଛି ପିଲାମାନେ, ଆଗକୁ ଯିବା। ଯଦି ଏ ପିଡିଏଫ୍ ତୁମମାନେ ଚାହୁଁଥାଅ ତାହେଲେ it's my class Telegram ଚ୍ୟାନେଲରେ ତୁମେ ଜଏନ୍ କରିଦିଅ ଏବଂ ସେଇ ପିଡିଏଫ୍, ଏଇ ପିଡିଏଫ୍ଟି ମୁଁ ସେଠି ବି ଅପଲୋଡ଼ କରିଦେବି, ତୁମେ ସେଠୁ ବି ନେଇକି ୟାକୁ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଦେଖ ତାପରେ ଆସିଲା କଣ? ଦ୍ୱିତୀୟ ଉଦାହରଣ ଦେଖିବା, ପ୍ରୟୋଜକ କର୍ତ୍ତା। ପ୍ରଥମେ କଣ ଦେଖିଲେ? ମୁଖ୍ୟ କର୍ତ୍ତା। କଣ ମୁଖ୍ୟ କର୍ତ୍ତା? ନା ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ। ପ୍ରୟୋଜକ କର୍ତ୍ତା କଣ? ନା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ ସିଏ ହଉଛି ପ୍ରୟୋଜକ କର୍ତ୍ତା। ନିଜେ କାମ କରିବନି, ଅନ୍ୟମାନଙ୍କ ଦ୍ୱାରା କରାଇବ। ଯିଏ ଅନ୍ୟମାନଙ୍କ ଦ୍ୱାରା କରାଇଲା ସିଏ ହେଲା ପ୍ରୟୋଜକ କର୍ତ୍ତା। ଯେମିତି ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏଠି କେଉଁ କାର୍ଯ୍ୟ ସମ୍ପାଦନ ହେଲା? ମୂର୍ତ୍ତି ଗଢ଼ିବା କାର୍ଯ୍ୟଟି ସମ୍ପାଦନ ହେଲା। ତେବେ ମୂର୍ତ୍ତି ଗଢ଼ିବା କାର୍ଯ୍ୟଟିକୁ ସମ୍ପାଦନ କରେଇଲା କିଏ? ଶିକ୍ଷକ। କାହା ଦ୍ୱାରା କରାଇଲେ ସେଟା ପର କଥା, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଏବେ କେବଳ ଜାଣ ଯିଏ କାର୍ଯ୍ୟକୁ ସମ୍ପାଦନ କରାଇଲା ସିଏ ହେଲା ପ୍ରୟୋଜକ କର୍ତ୍ତା। ଠିକ ଅଛି, ଆଗକୁ ଯିବା। ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ, ଯାହା ତୁମମାନଙ୍କ ମନରେ ସନ୍ଦେହ ଆସିଥିବ ବୋଧହୁଏ ଭାବୁଛି ୟା ପୂର୍ବ ଉଦାହରଣଟିରେ, ଯେ ଯଦି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ପଢ଼ାଇଲେ, ଏଠାରେ ଶିକ୍ଷକ ଯଦି ଆମର ପ୍ରୟୋଜକ କର୍ତ୍ତା ହେଇଗଲେ ତାହେଲେ ଛାତ୍ରମାନେ ତ କାର୍ଯ୍ୟ ସମ୍ପାଦନ କଲେ ନା, ସେମାନେ କେଉଁ ପ୍ରକାର କର୍ତ୍ତା ହେବେ? ସେମାନେ କଣ ମୁଖ୍ୟ କର୍ତ୍ତା ହେବେ କି? ନାଇଁ, ସେମାନେ ମୁଖ୍ୟ କର୍ତ୍ତା ହେବେ ନାହିଁ। ସେମାନଙ୍କୁ ଆମେ କଣ କହିବା? ପ୍ରଯୋଜ୍ୟ କର୍ତ୍ତା କହିବା। ବୁଝିଲ? ଯଦି କୌଣସି ଗୋଟେ ବାକ୍ୟରେ ଗୋଟେ ପ୍ରୟୋଜକ କର୍ତ୍ତା ଅଛି, ତେବେ ପ୍ରୟୋଜକ କର୍ତ୍ତା ଯାହା ସାହାଯ୍ୟରେ କାର୍ଯ୍ୟଟି ସମ୍ପାଦନ କରାଇଥିବ ବା ଯାହା ଦ୍ୱାରା ସେ କାର୍ଯ୍ୟଟିକୁ ସମ୍ପାଦନ କରାଇଥିବ ତାକୁ ଆମେ କଣ କହିବା? ପ୍ରଯୋଜ୍ୟ କର୍ତ୍ତା ବୋଲି କହିବା। ବୁଝିଲ ପିଲାମାନେ? ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରାନ୍ତି ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଯେମିତି ବାଲ୍ମୀକି ଲବ କୁଶଙ୍କ ଦ୍ୱାରା, ଏଠି ତମେ ଠିକ ଭାବରେ ଜାଣିପାରୁଥିବ କାମ ସମ୍ପାଦନ କରେଇଛି କିଏ? ବାଲ୍ମୀକି। କାହା ଦ୍ୱାରା କରେଇଛନ୍ତି? ଲବ କୁଶଙ୍କ ଦ୍ୱାରା। ତେଣୁ ବାଲ୍ମୀକି ହେଇଗଲେ ପ୍ରୟୋଜକ ଏବଂ ଲବ କୁଶ ହେଲେ ପ୍ରଯୋଜ୍ୟ। ବୁଝିପାରିଲ ପିଲାମାନେ? ବାସ୍ ଆଗକୁ ଯିବା। ଆଉ ଗୋଟିଏ ପ୍ରକାର କର୍ତ୍ତା ଅଛି, ସିଏ ହଉଛି ଉହ୍ୟ କର୍ତ୍ତା। ଦେଖ ଉହ୍ୟ କର୍ତ୍ତା କଣ? ତୁମେ ତ ସମସ୍ତେ ଜାଣିଥିବ ଯେ ଇଂରାଜୀରେ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ। ଗୋଟେ ଡିକ୍ଲେରେଟିଭ ଥିଲା, ଗୋଟେ ଏକ୍ସକ୍ଲାମେଟୋରୀ ଥିଲା, ଗୋଟେ ଇମ୍ପେରେଟିଭ ଥିଲା, ଗୋଟେ ଇଣ୍ଟ୍ରୋଗେଟିଭ ଥିଲା। ତେବେ ସେ ଚାରି ପ୍ରକାର ବାକ୍ୟ ମଧ୍ୟରୁ ଇମ୍ପେରେଟିଭ ସେଣ୍ଟେନ୍ସ ଗୋଟେ ଏମିତି ପ୍ରକାର ବାକ୍ୟ ଥିଲା ଯୋଉ ବାକ୍ୟରେ କୌଣସି ବା ଅଛି ଏମିତି ଗୋଟେ ଟାଇପର ସେଣ୍ଟେନ୍ସ ଅଛି ଇଂରାଜୀ ଭାଷାରେ ଯାହାକୁ ଆମେ ଇମ୍ପେରେଟିଭ ବୋଲି କହୁଛେ, ଯୋଉଥିରେ ସବଜେକ୍ଟଟି ଉହ୍ୟ ଥାଏ। ଆଉ ସେଟା କେଉଁ ପ୍ରକାର ବାକ୍ୟ କହିଲ? ଆଦେଶ ସୂଚକ ବାକ୍ୟ। ଆମେ ଯେତେବେଳେ ଅର୍ଡର ଦଉଛେ କାହାକୁ, ଯେମିତିକି ସତ୍ୟ କୁହ, ଧର୍ମ ଆଚରଣ କର, ଏଠି ଆମେ ଆଦେଶ ଦଉଛେ, ଉପଦେଶ ଦଉଛେ, ଆଡଭାଇସ ଦଉଛେ। ଏଇ କ୍ଷେତ୍ରରେ କଣ ହେଇଥାଏ ନା କର୍ତ୍ତାକୁ ଆମେ ଉହ୍ୟ ରଖିଥାନ୍ତି, ଏଠି କର୍ତ୍ତାକୁ ଆମେ ପାଇବା ନାହିଁ। ତେଣୁ ଏଇଭଳି ବାକ୍ୟରେ ଥିବା କର୍ତ୍ତାକୁ ଆମେ ଉହ୍ୟ କର୍ତ୍ତା ବୋଲି କହିଥାଉ। ତେବେ ଆମେ କଣ ଜାଣିଲେ? କର୍ତ୍ତା କାରକ ସାଧାରଣତଃ ଚାରି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ମୁଖ୍ୟ। ମୁଖ୍ୟ କିଏ? ନା ଯିଏ କାର୍ଯ୍ୟ ସମ୍ପାଦନ ନିଜେ କରେ। ଗୋଟେ ହେଲା ପ୍ରୟୋଜକ। ପ୍ରୟୋଜକ କିଏ ନା ଯିଏ କାର୍ଯ୍ୟ ସମ୍ପାଦନ କରାଏ। ବୁଝିପାରିଲ? ତାପରେ ଆସିଲା ପ୍ରଯୋଜ୍ୟ। ପ୍ରଯୋଜ୍ୟ କିଏ ନା ପ୍ରଯୋଜ୍ୟ ହେଲା ସିଏ ଯାହା ଦ୍ୱାରା ପ୍ରୟୋଜକ କର୍ତ୍ତା କାର୍ଯ୍ୟଟିକୁ ସମ୍ପାଦନ କରାଇଛି। ବୁଝିପାରିଲ ପିଲାମାନେ? ପ୍ରଯୋଜ୍ୟ କର୍ତ୍ତା ହେଲା ସେଇ କର୍ତ୍ତା ଯାହା ଦ୍ୱାରା ଏଇ ପ୍ରୟୋଜକ କର୍ତ୍ତା ତା କାର୍ଯ୍ୟକୁ ସମ୍ପାଦନ କରାଇଲା। ଏବଂ ଶେଷଟି ହେଉଛି ଉହ୍ୟ କର୍ତ୍ତା। ଏଇଭଳି ଭାବରେ ଚାରି ପ୍ରକାରରେ ଆମେ କର୍ତ୍ତା କାରକକୁ ବିଭକ୍ତ କଲେ। ଠିକ ଅଛି ପିଲାମାନେ, ଆଗକୁ ଯିବା। ଦେଖ, ବିଶେଷ୍ୟ ପ୍ରଥମେ ଲେଖିଲା, ଭିକାରୀଟି ଭିକ ମାଗୁଛି। ଏଠି ଭିକାରୀଟି ହେଲା ବିଶେଷ୍ୟ ପଦ। ଶିଶୁଟି ଖେଳୁଛି, ଶିଶୁଟି ହେଲା ବିଶେଷ୍ୟ ପଦ। ସର୍ବନାମକୁ ଯିବା, ମୁଁ ପୁରୀ ଯିବି, ମୁଁ ହେଲା ଏଠି ସର୍ବନାମ ପଦ। ସେମାନେ ବିଲକୁ ଯାଉଛନ୍ତି, ସେମାନେ ହେଉଛି ସର୍ବନାମ ପଦ। ବିଶେଷଣକୁ ଯିବା, ମୂର୍ଖ ସହଜରେ ବୁଝେ ନାହିଁ, ମୂର୍ଖ, ମୂର୍ଖଟା ହେଲା ବିଶେଷଣ ପଦ। ଜ୍ଞାନୀ ସବୁଠି ପୂଜା ପାଏ, ଜ୍ଞାନୀ ଲୋକ ହେଲା ଏଠି ଜ୍ଞାନୀ ଶବ୍ଦଟି ହେଉଛି ବିଶେଷଣ ପଦ। କୃଦନ୍ତ ପଦ କଣ? ମରଣ ଜୀବନର ଅନ୍ତିମ ସୋପାନ। ମରଣ ହେଉଛି ପିଲାମାନେ କୃଦନ୍ତ ପଦ। କୃଦନ୍ତକୁ ନେଇ ମୋର ଭିଡ଼ିଓ ନେକ୍ସଟ ବହୁତ ଶୀଘ୍ର ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଥାଅ, ସେଇ ଭିଡ଼ିଓକୁ ତୁମେ ସହଜରେ ଦେଖିପାରିବ। ତାର ଚାହାଣୀଟା ଅତି ଚମତ୍କାର, ଇଏ ମଧ୍ୟ ଗୋଟେ କୃଦନ୍ତ ପଦ। ଖଣ୍ଡବାକ୍ୟ କଣ? ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦ ରକ୍ଷା ପାଇଲେ। ସେ ଧର୍ମରେ ଥିଲେ, ଇଏ ହେଉଛି ଗୋଟେ ଖଣ୍ଡବାକ୍ୟ। ତୁମେ ପୁଣି ଫେରି ଆସିଛ, ଏଇଟା ଗୋଟେ ଖଣ୍ଡବାକ୍ୟ। ଖୁବ ଭଲ କଥା। ତାପରେ ଆମେ ବାକ୍ୟାଂଶ ଦେଖିବା। ବାକ୍ୟାଂଶ କଣ? ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପଦ। ମୁକୁଟ ମଣ୍ଡିତ ରାଜଶିର ହେଉଛି ତୁମର ବାକ୍ୟାଂଶ। ଇଏ ଗଲା କର୍ତ୍ତା କାରକ ବା କର୍ତ୍ତା କାରକକୁ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଇତ୍ୟାଦି ଭାବ ଇତ୍ୟାଦିରେ ମଧ୍ୟ ପ୍ରୟୋଗ କରିପାରିବା। ଦ୍ୱିତୀୟରେ ପିଲାମାନେ ଆସିବା ଦ୍ୱିତୀୟ ପ୍ରକାର ସମ୍ପର୍କ, ସିଏ ହେଉଛି କର୍ମକାରକ। ଦେଖ, ସେକେଣ୍ଡ ଟାଇପର ଯୋଉ ରିଲେସନସିପ ରହିଛି ପଦର କ୍ରିୟା ସହିତ, ସିଏ ହେଉଛି କଣ ନା କର୍ମକାରକ ବୋଲି ଆମେ ତାକୁ କହିବା। ଗୋଟିଏ ଉଦାହରଣ ଦେଲା, ଖାରବେଳ ମଗଧ ଜୟ କରିଥିଲେ। ଆଉ ଗୋଟିଏ ଦେଲା, ପିତା ପୁତ୍ରକୁ ଡାକୁଛନ୍ତି। ଦେଖ, ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ବୁଝିପାରିଲନି ବୋଧେ ପିଲାମାନେ? ଆଚ୍ଛା ଦେଖ, ଖାରବେଳ ଏଠି କେଉଁ କ୍ରିୟା ସମ୍ପାଦନ ହେଇଛି? ଜୟ କରିଥିଲେ। ଜୟ କରିଥିଲେ ହେଲା କ୍ରିୟା। ଆଚ୍ଛା, କିଏ ଜୟ କରିଥିଲେ? ଖାରବେଳ ଜୟ କରିଥିଲେ। ବୁଝିପାରିଲ ପିଲାମାନେ? ଖାରବେଳ ଜୟ କରିଥିଲେ, ତେଣୁ ଖାରବେଳ ହେଇଗଲେ କର୍ତ୍ତା। ଖାରବେଳ କଣ କରିଥିଲେ? ଜୟ କରିଥିଲେ। କାହାକୁ ଜୟ କରିଥିଲେ? ତାଙ୍କର ଅଭିଳାଷ କଣ ଥିଲା? ତାଙ୍କର ଏଇମ୍ କଣ ଥିଲା? ସେ କଣ ଲକ୍ଷ୍ୟ ରଖି ତାଙ୍କର ଜୟଯାତ୍ରା ଆରମ୍ଭ କରିଥିଲେ? କୋଉ ଅଞ୍ଚଳକୁ ସେ ଅକ୍ତିଆର କରିବା ପାଇଁ ତାଙ୍କ ଜୟଯାତ୍ରା ଆରମ୍ଭ କରିଥିଲେ? ମଗଧ। ଉତ୍ତରରେ ମଗଧ ଆସିବ। ସେ ଦ୍ୱିତୀୟ ପୁତ୍ର, ଦ୍ୱିତୀୟ ବାକ୍ୟକୁ ଯିବା। ପିତା ପୁତ୍ରକୁ ଡାକୁଛନ୍ତି। ଡାକୁଛନ୍ତି ହେଉଛି କ୍ରିୟା। ପିତା ହେଲେ କର୍ତ୍ତା। କାହାକୁ ଡାକୁଛନ୍ତି ପ୍ରଶ୍ନ କଲେ ଉତ୍ତର କଣ ପାଇବା? ପୁତ୍ରକୁ ଉତ୍ତର ପାଇବା। ଠିକ ଅଛି। ତେଣୁ କର୍ତ୍ତା ଯେତେବେଳେ କ୍ରିୟା ସମ୍ପାଦନ କରେ ଏବଂ ସେ ସମ୍ପାଦିତ ବା କ୍ରିୟାକୁ ସମ୍ପାଦନ କରିବା ପଛରେ ତାର ମୁଖ୍ୟ ଅଭିଳାଷ କଣ ଥାଏ, ତାର ମୁଖ୍ୟ ଏଇମ୍ କଣ ଥାଏ, ସେ କୋଉ ଲକ୍ଷ୍ୟ ନେଇ ତାର ସେ କ୍ରିୟାଟିକୁ ସମ୍ପାଦନ କରିଥାଏ, ସେଇ କଥାଟି ଯେଉଁ ପଦରୁ ଆମକୁ ସୂଚନା ମିଳିଥାଏ ତାହାକୁ ଆମେ କର୍ମ ବୋଲି କହିଥାଉ ବା କର୍ମକାରକ ବୋଲି କହିଥାଉ। ତେବେ ଉପରୋକ୍ତ ଉଦାହରଣ ଦୁଇଟିରେ ମଗଧ ହେଉଛି ଗୋଟିଏ କର୍ମପଦ ଏବଂ ପୁତ୍ରକୁ ହେଉଛି ମଧ୍ୟ ଗୋଟିଏ କର୍ମପଦ। ଏଗେନ୍ ମୁଁ କହୁଛି, ବିଭକ୍ତି ସହିତ ଆର ସମ୍ପର୍କ ବହୁତ ଘନିଷ୍ଠ। ତେଣୁ ଏଇ କର୍ମ ମାନେ କାରକ ଯାହାର କ୍ଲିୟର ଅଛି ତାକୁ ବିଭକ୍ତି ବୁଝିବା ବହୁତ ସହଜ ହେଇଯିବ। ତୁମେ ସେଟାକୁ ପଢିଲା ବେଳେ ନିଜେ ଫିଲ୍ କରିପାରିବ ଯେ ମୋ କଥାର ସତ୍ୟତା କେତେ ଦୂର ପର୍ଯ୍ୟନ୍ତ ରହିଛି। ତେଣୁ ଆକୁ ମନ ଦେଇକି ଶୁଣୁଥାଅ। ଏବେ ତୁମେ ଗୋଟେ କଥା ଜାଣିବା ପାଇଁ ପାଇଲ କଣ? ଯେ କର୍ତ୍ତା ଯେତେବେଳେ କୌଣସି କ୍ରିୟାକୁ ସମ୍ପାଦନ କରୁଛି, ତା ପଛରେ ତାର ଯାହା ଅଭିଳାଷ ରହିଛି, ଯେଉଁ ଏଇମ୍ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାକୁ କୁହାଯାଏ କର୍ମକାରକ। ଠିକ ଅଛି, ଆଗକୁ ଯିବା। ପ୍ରତ୍ୟେକ ବାକ୍ୟକୁ ନାସ୍ତିସୂଚକ କରାଯାଇପାରେ, ଅର୍ଥାତ୍ ପଜିଟିଭନେସ୍ ଆଉ ନେଗେଟିଭ। ଆମେ ପଜିଟିଭରେ ବି ଲେଖିପାରିବା, ନେଗେଟିଭରେ ବି ଲେଖିପାରିବା। ଦେଖ, ଶିଶୁ କ୍ଷୀର ପିଉଛି। ଏଠି କେଉଁ କାର୍ଯ୍ୟ ସମ୍ପାଦନ ହଉଛି? ପିଇବା କାର୍ଯ୍ୟ ସମ୍ପାଦନ ହଉଛି। କିଏ କରୁଛି? ଶିଶୁ କରୁଛି। ଶିଶୁ କଣ ପିଉଛି? ପିଇବା ତା ଶିଶୁଟିର କଣ ପିଇବାର ଲକ୍ଷ୍ୟ ରହିଛି? କ୍ଷୀର। ତେଣୁ କ୍ଷୀର ହେଲା ଏଠି କର୍ମ। କ୍ଷୀର ପିଉନାହିଁ ଲେଖିଲେ ବି ଚଳିବ। ଏଇ ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ଅନଭିଳଷିତ କ୍ଷୀର ଉଭୟ ପଦର କର୍ମକାରକ ଅଟେ। ଏବେ ଆମେ ଦେଖିବା, ଯେମିତି ଆମେ କର୍ତ୍ତାକୁ ଚାରି ଭାଗରେ ବିଭକ୍ତ କରିଥିଲେ, କର୍ମ ସେମିତି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ତୁମର ମୁଖ୍ୟ କର୍ମ, ଗୋଟେ ହେଲା ଗୌଣ କର୍ମ। ଦେଖ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। କିଏ ଦେଉଛନ୍ତି? ସନ୍ନ୍ୟାସୀ। କଣ ଦଉଛନ୍ତି? ଉପଦେଶ ଦଉଛନ୍ତି। କାହାକୁ ଦଉଛନ୍ତି? ଲୋକମାନଙ୍କୁ ଦଉଛନ୍ତି। କଣ ଦଉଛନ୍ତି ପ୍ରଶ୍ନ କଲେ ଉତ୍ତରରେ ଆମେ କର୍ମପଦ ପାଇବା, ଏବଂ କାହାକୁ ଦଉଛନ୍ତି ପ୍ରଶ୍ନରେ ଉତ୍ତରରେ ମଧ୍ୟ ଆମେ କର୍ମପଦ ପାଇବା। ତେବେ କଣ ଦଉଛନ୍ତି ଯଦି ଆମେ ପ୍ରଶ୍ନ କରୁଛେ, ଉତ୍ତରରେ ଯେଉଁ କର୍ମପଦଟି ପାଇବା ସେ ହେଉଛି ମୁଖ୍ୟ କର୍ମ। କାହାକୁ ଦଉଛନ୍ତି ପ୍ରଶ୍ନ କଲେ ଉତ୍ତରରେ ଯଦି ଆମେ କିଛି ଉତ୍ତର ପାଉଛେ, ତାହେଲେ ସିଏ ବି ଗୋଟେ କର୍ମପଦ ଏବଂ ତାକୁ କୁହାଯାଏ ଗୌଣ କର୍ମ। ବୁଝିଲ ମୁଖ୍ୟ କର୍ମ ଗୌଣ କର୍ମ? ଆଗକୁ ଯିବା। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ପ୍ରଶ୍ନ, ଶିକ୍ଷକଙ୍କୁ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ କର୍ମଦ୍ୱୟ ଦେଉଛନ୍ତି କ୍ରିୟା ସହିତ ସମ୍ପର୍କିତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସଙ୍ଗେ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏଗୁଡ଼ିକ ମୁଖ୍ୟ କର୍ମ କହନ୍ତି, ଶିକ୍ଷକଙ୍କ ଲୋକମାନଙ୍କୁ ଗୌଣ କର୍ମ ବୋଲି କୁହନ୍ତି। ବୁଝିପାରିଲ? ଅର୍ଥାତ୍ କଣ ଦେଉଛନ୍ତି ପ୍ରଶ୍ନ କଲେ ଉତ୍ତରରେ ଆମେ ଯାହା ପାଇବା ପିଲାମାନେ, ସିଏ ହେଉଛି ଗୋଟେ କର୍ମ ଏବଂ ତାକୁ କହନ୍ତି ମୁଖ୍ୟ କର୍ମ। କାହାକୁ ଦଉଛନ୍ତି ବୋଲି ପ୍ରଶ୍ନ କଲେ ବା କାହାକୁ ଦଉଛନ୍ତି ବୋଲି ପ୍ରଶ୍ନ କଲେ ଯାହା ଆମେ ଉତ୍ତର ପାଇବା ସିଏ ହଉଛି କଣ ପିଲାମାନେ? ବୁଝିପାରିଲ? କର୍ମ ଦୁଇ ପ୍ରକାର, ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ। କଣ ପ୍ରଶ୍ନରେ ଉତ୍ତର ଆସେ ମୁଖ୍ୟ କର୍ମ, ଏବଂ କାହାକୁ ପ୍ରଶ୍ନରେ ଉତ୍ତର ଆସେ ଗୌଣ କର୍ମ। ଅଧିକାଂଶ କ୍ଷେତ୍ରରେ ଏଇଭଳି ଭାବରେ ଆମେ ସହଜରେ ଆଇଡେଣ୍ଟିଫାଏ କରିପାରିବା। କିଛି ଯଦି କ୍ରିଟିକାଲ ସିଚୁଏସନ ଆସେ ତାହେଲେ ଆମକୁ ଦେଖିବା ପାଇଁ ପଡିବ ଯେ ସେଇ ବାକ୍ୟରେ କର୍ମପଦ ସହିତ କ୍ରିୟାପଦ ସହିତ କେଉଁ କର୍ମପଦଟି ମାନେ ପ୍ରଧାନ ଭାବରେ ସମ୍ପୃକ୍ତ ରହିଛି, ସେଠି ଆମକୁ ଟିକେ ବୁଝିବା ପାଇଁ ପଡିବ। ଆଗକୁ ଯିବା। ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ରହିଥାଏ। ମା ଶିଶୁକୁ ଦୁଧ ପିଆଉଛନ୍ତି, ପିଇବା ତାର ପ୍ରେରଣାର୍ଥକ କ୍ରିୟା ହେଲା ପିଆଇବା। ଏଠି କାର୍ଯ୍ୟ ସମ୍ପାଦନ କରାଯାଉଛି, କିଏ କରୁଛି? ମା କରୁଛନ୍ତି। ଏଇଠି ମଧ୍ୟ ଆମେ ଦୁଇଟି କର୍ମକୁ ବ୍ୟବହାର କରିପାରିବା। ଠିକ ଅଛି ପିଲାମାନେ, ଏଠି ମୁଖ୍ୟ କର୍ମ ଗୌଣ କର୍ମ ନିର୍ଣ୍ଣୟ ଦେଇଛି। ଦେଖିବେ ବାକ୍ୟରେ ଦୁଇଟି କର୍ମ ଥିଲେ ଆମେ ଜାଣିଲେ ଯଦି ଗୋଟିଏ ବାକ୍ୟରେ ଦିଟା କର୍ମ ଥିବ, କେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ମନେ ରଖିବା, ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ। ବୁଝିପାରିଲ କି ନାହିଁ? ମୁଁ ଭାବୁଛି ସନ୍ଦେହ ଥିବ 100%। ଯେତେବେଳେ ଆମେ କର୍ତ୍ତା କାରକ ପଢିଥିଲେ ମନେ ପକାଅ, ସେଠି ମଧ୍ୟ ମୁଁ କହିଥିଲି କିଏ ବା କଣ ଲଗେଇ ପ୍ରଶ୍ନ କଲେ, କିଏ ବା କଣ ଲଗେଇ ପ୍ରଶ୍ନ କଲେ ଯାହାକୁ ଆମେ ଉତ୍ତର ପାଇବା ସିଏ ହେଉଛି କର୍ତ୍ତା କାରକ। ଏଠି ପୁଣି ମୁଁ କହୁଛି ସେହି କଣ ଲଗେଇ ପ୍ରଶ୍ନ କଲେ ଯାହାକୁ ଆମେ ଉତ୍ତର ପାଇବା ସିଏ ହେଉଛି କର୍ମକାରକ। ତା ମାନେ ଗୋଟିଏ ପଦ ଉଭୟ କର୍ତ୍ତାକାରକ ଭାବରେ ଏବଂ କର୍ମକାରକ ଭାବରେ ବ୍ୟବହୃତ ହୋଇପାରିଲା। ଆମକୁ ନିୟମ କଣ କହୁଛି ପିଲାମାନେ? ଯଦି କୌଣସି ବାକ୍ୟରେ କର୍ମପଦଟି କର୍ମ ବ୍ୟତୀତ ଅନ୍ୟ କାରକ ଭାବରେ ବ୍ୟବହୃତ ହେଇପାରୁଛି, ତାହେଲେ ଆମେ ତାକୁ ଗୌଣ କର୍ମ ବା ଅପ୍ରଧାନ କର୍ମ ବୋଲି କହିଥାଉ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଯେଉଁଗୁଡ଼ିକ ବାକ୍ୟରେ ଅପ୍ରାଣୀବାଚକ ପଦ ଥିବେ, ଅର୍ଥାତ୍ ନିର୍ଜୀବ ବସ୍ତୁ ହେଇଥିବେ, ସେମାନେ ମୁଖ୍ୟ କର୍ମ ହୋଇଥାନ୍ତି ଏବଂ ପ୍ରାଣୀବାଚକ ବସ୍ତୁ ଯାହା ଥିବ ସିଏ ଗୌଣ କର୍ମ ହୋଇଥାଏ। ଆହୁରି ଗୋଟେ କଥା ଲକ୍ଷ୍ୟ ରଖିବା ଯେ ଯେଉଁ କ୍ରିୟାପଦଟି ଗୋଟେ ବାକ୍ୟରେ ଥିବ, ଧର ଲେଖା ହେଇଛି ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏଠି ହୁଏ ହେଲା କ୍ରିୟାପଦ। ଠିକ ତା ପୂର୍ବରୁ ଯେଉଁ କର୍ମଟି ଅଛି, ଅର୍ଥାତ୍ ବାକ୍ୟରେ ବ୍ୟବହୃତ କ୍ରିୟାପଦର ପୂର୍ବରୁ ଯେଉଁ କର୍ମଟି ବସିଥିବ ସିଏ ମୁଖ୍ୟ କର୍ମ ହେଇଥିବ। ଏବଂ ବିଭକ୍ତି କ'ଣ ହେଇଥିବ ଆମେ ବିଭକ୍ତିରେ ଆଲୋଚନା କରିବା, ସିଆଡ଼େ ବର୍ତ୍ତମାନ ଯିବାନି। ଏବେ କେବଳ ଏତିକି ଜାଣ ଯେ କ୍ରିୟାପଦର ପୂର୍ବରୁ ଯେଉଁ କର୍ମଟା ଥିବ ସେ ହେଉଛି ମୁଖ୍ୟ କର୍ମ ଏବଂ ଅନ୍ୟ କର୍ମଟି ହେଉଛି ଗୌଣ କର୍ମ। ଠିକ ଅଛି ପିଲାମାନେ, ଆଗକୁ ଯିବା। ତାପରେ ଆମେ ଦେଖିବା କରଣକାରକ। ଦେଖ, କରଣ କାରକ କଣ ଲେଖା ହେଇଛି? ସ୍ୱାଗତିକା ତୁଳିରେ ଚିତ୍ରଟିଏ କରୁଛି। ତୃତୀୟ ପ୍ରକାର ସମ୍ପର୍କକୁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଏ କରିବା ପାଇଁ ଯାଉଛେ। ଫର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବ। ସବସ୍କ୍ରାଇବ କରିବାକୁ ଜମା ଭୁଲିବନି। କମେଣ୍ଟସ୍ ଅପେକ୍ଷାରେ ରହିଲି। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ଆଚ୍ଛା, ଏଠି ଦେଖ, ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ, ତାମାନେ କାହା ଦ୍ୱାରା କ୍ରିୟାଟି ସମ୍ପାଦିତ କରାଯାଉଛି, କାହା ଦ୍ୱାରା, ଅର୍ଥାତ୍ କର୍ତ୍ତା କେଉଁ ଇନଷ୍ଟ୍ରୁମେଣ୍ଟର ସହାୟତାରେ ବା କାହାର ସାହାଯ୍ୟରେ ଗୋଟେ କ୍ରିୟାକୁ ସମ୍ପାଦନ କରୁଛନ୍ତି। ଏଠି ଦେଖ, ଆମେ ଯେତେବେଳେ ପଢ଼ିଥିଲେ କର୍ମକାରକ, ସେଠି ମଧ୍ୟ ଦେଖିଥିଲେ ଯେ ମାନେ କର୍ତ୍ତାକାରକ ପଢ଼ିଥିଲେ, ସେଠି ବି ଦେଖିଥିଲେ ପ୍ରୟୋଜକ ଏବଂ ପ୍ରଯୋଜ୍ୟ କର୍ତ୍ତା ଥିଲା। ସେଇ ପାଖରେ ମଧ୍ୟ ପ୍ରୟୋଜକ କର୍ତ୍ତା ପ୍ରଯୋଜ୍ୟ କର୍ତ୍ତା ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଉଥିଲା। ଦେଖିବା, ଗୋଟେ ଉଦାହରଣକୁ ଦେଖିବା। ଦେଖ, ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରିବା ଆମ ମନରେ କୌଣସି ସନ୍ଦେହ ନ ରହୁ, କାରଣ ଟିକିଏ ସନ୍ଦେହ ରହିଲେ ତାହା ଏକ ବିରାଟ ବଡ଼ ଦ୍ରୁମରେ ପରିଣତ ହୋଇଯିବ, ଯାହାକି ଭବିଷ୍ୟତରେ ତୁମକୁ କଷ୍ଟଦାୟକ ହବ, ତୁମେ ଭୁଲ ଆନ୍ସର ଦେଇକି ଆସି ଯେତେବେଳେ ଆନ୍ସର ସିଟ୍କୁ ମେଳ କରିବ, ଠିକ ନା? ଦେଖ, ଉଦାହରଣ ଦେଖିବା। ଏଠି ଗୋଟେ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଠି ଶିକ୍ଷକ ହେଉଛନ୍ତି ପ୍ରୟୋଜକ, କାରଣ ଇଏ କାମ କରାଉଛନ୍ତି। କାହା ଦ୍ୱାରା ପିଲାମାନେ? ଛାତ୍ରମାନଙ୍କ ଦ୍ୱାରା କାମ କରାଉଛନ୍ତି। କଣ କାମ କରାଉଛନ୍ତି? ମୂର୍ତ୍ତି ଗଢ଼ିବା କାମ କରାଉଛନ୍ତି। ଏବେ ମତେ ଟିକେ ଭାବିକି କହିଲ, ଏଠି ମୂର୍ତ୍ତି ଗଢ଼ିବା କାମଟା ପ୍ରକୃତରେ କିଏ କରିଛି? ନୋ ଡାଉଟ୍ ଟିଚରଙ୍କର ଆଇଡିଆ ସେ ଭିତରେ ଥାଇପାରେ, ଟିଚରଙ୍କର ଭୂମିକା ଥାଇପାରେ, କିନ୍ତୁ ମୂର୍ତ୍ତି ଗଢ଼ିବା କାମଟା କରିଛି କିଏ? ଛାତ୍ରମାନେ କରିଛନ୍ତି। ବୁଝିପାରିଲ ଏଠି ଦ୍ୱାରାର ବ୍ୟବହାର? ଏଠି ମୂର୍ତ୍ତି ଗଢ଼ା କାମଟି ଛାତ୍ରମାନଙ୍କ ଦ୍ୱାରା ହିଁ ହେଇଛି, ଛାତ୍ରମାନେ କରିଛନ୍ତି। ନୋ ଡାଉଟ୍ ଶିକ୍ଷକ ତାଙ୍କୁ ଗାଇଡ୍ କରିଥିବେ 100%, କିନ୍ତୁ କରିଛନ୍ତି କିଏ? ପ୍ରାକ୍ଟିକାଲି ଫିଲ୍ଡରେ କୋଉମାନେ ଥିଲେ? ଛାତ୍ରମାନେ ଥିଲେ। କିନ୍ତୁ ଏଇ ଉଦାହରଣକୁ ଦେଖିବା। ଏଠି ଦେଖ, ଏଠି କଣ ହେଇଛି? ଏଠି ମଧ୍ୟ ଦ୍ୱାରାର ବ୍ୟବହାର ହେଇଛି। ଏ ଉଦାହରଣଟିକୁ ଦେଖ, ଏଠି ବି ଦ୍ୱାରାର ବ୍ୟବହାର ହେଇଛି। ଦ୍ୱାରା, ବାଲି ଦ୍ୱାରା। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ଏଠି ମଧ୍ୟ ଆମେ ଦ୍ୱାରା ବ୍ୟବହାର କରିଛେ, କିନ୍ତୁ ଏଠି କହିଲ ପ୍ରକୃତରେ କାର୍ଯ୍ୟ ସମ୍ପାଦନ କିଏ କରିଛନ୍ତି? ସୁଦର୍ଶନ ପଟ୍ଟନାୟକ କରିଛନ୍ତି। ତେଣୁ ସୁଦର୍ଶନ ପଟ୍ଟନାୟକଙ୍କର ସୁନ୍ଦର ମୂର୍ତ୍ତି ଗଢ଼ିବା ପଛରେ ବା ଗଢ଼ିବା ପାଇଁ ପ୍ରଧାନ ସାଧନ କଣ ହଉଛି? ବାଲି। ବୁଝିପାରିଲ? ତେଣୁ କୁହାଗଲା ଯେ ଗୋଟିଏ କାର୍ଯ୍ୟ ସମ୍ପାଦନ କରିବାରେ କର୍ତ୍ତାର ଯିଏ ପ୍ରଧାନ ସାଧନ ବା ସହାୟକ ହେଇଥାଏ, ସିଏ ହଉଛି କରଣକାରକ। ବୁଝିପାରିଲ? କୌଣସି ବାକ୍ୟରେ କର୍ତ୍ତା ଯେଉଁ କାର୍ଯ୍ୟ ସମ୍ପାଦନ କରିଛି, ସେଇ କାର୍ଯ୍ୟ ସମ୍ପାଦନ କରିବାରେ ମୁଖ୍ୟ ସାଧନ ବା ତାକୁ ସାହାଯ୍ୟ କିଏ କଲା, କାହା ଦ୍ୱାରା ସେ କାର୍ଯ୍ୟଟି କରାଇଲା, ସିଏ ହଉଛି ଏଇଠି କରଣକାରକ। ବୁଝିଲ ପିଲାମାନେ? ଆଗକୁ ଯିବା। ଭିଡ଼ିଓଟିକୁ ପଜ୍ କରି ପୁଣି ଥରେ ଏତିକକୁ ତୁମେ ଶୁଣିନିଅ, ଦ୍ୱାରାର ବ୍ୟବହାର କେମିତି ପ୍ରୟୋଜକ କର୍ତ୍ତାରେ ହେଇଥିଲା ଆଉ ଏଠି କରଣକାରକରେ କେମିତି ହେଇଛି, ତୁମେ ସହଜରେ ବୁଝିପାରିବ। ଆଗକୁ ଯିବା। ନେକ୍ସଟ ଆସୁଛି ପିଲାମାନେ ସମ୍ପ୍ରଦାନ କାରକ। ଆମେ ଏ ପର୍ଯ୍ୟନ୍ତ ଆଲୋଚନା କଲେଣି କର୍ତ୍ତା କାରକ, ତାପରେ ଆମେ ଆଲୋଚନା କଲେ କର୍ମକାରକ, ତାପରେ ଆମେ ଆଲୋଚନା କଲେ କରଣ କାରକ, ଏବେ ଆମେ ଦେଖୁଛେ ସମ୍ପ୍ରଦାନ କାରକ। ଦେଖ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବା କଥା ସୂଚିତ। ଠିକ ଅଛି? ଆଚ୍ଛା, ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଦେଖ ପିଲାମାନେ, ଆମେ ପୁଣି ଥରେ ଉଦାହରଣ ଦେଖିବା। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠି କ୍ରିୟା କିଏ ପିଲାମାନେ? ଦିଅ ହଉଛି କ୍ରିୟା। ବୁଝିପାରିଲ? ତେବେ ଆମେ ଯାହାକୁ ଦେଇଥାଉ, ବୁଝିପାରିଲ, ବା ଆମର ଦାନ ଯିଏ ଆମଠୁ ଗ୍ରହଣ କରିଥାଏ, ସିଏ ହଉଛି ସମ୍ପ୍ରଦାନ କାରକ। ଯଦି ଆମେ ଦାତା ହେଲେ, ଯଦି ଆମେ ଦାତା ହେଲେ, ଦାତା ମାନେ କ'ଣ ପିଲାମାନେ? ଯିଏ ଦେଲା ସେ ଦାତା। ଆଚ୍ଛା କହିଲେ ଦେଖି, ଯିଏ ଗ୍ରହଣ କଲା ସିଏ କ'ଣ ହବ? ଗ୍ରହିତା। ଗ୍ରହିତା। ଯିଏ ଦେଲା ସେ ଦାତା, ଯିଏ ଗ୍ରହଣ କଲା ସେ ଗ୍ରହିତା। ତେବେ ଦାତାଙ୍କ ଠାରୁ ଯିଏ ଗ୍ରହଣ କରୁଛି ବା ସେଇ ବାକ୍ୟରେ ଗ୍ରହିତା ଯିଏ ଥିବ, ସିଏ ହଉଛି ସମ୍ପ୍ରଦାନ କାରକ। ଲାପଟପର ଟିକେ ମାନେ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ଆମକୁ ଡିଷ୍ଟର୍ବାନ୍ସ ହଉଛି। Extremely sorry for that. ଟିକେ କମ୍ପ୍ରମାଇଜ କରିବା, କାରଣ କିଛି ପାଇବା ପାଇଁ ହେଲେ କିଛି ତ ହରାଇବାକୁ ପଡିଥାଏ। ଆଉ ଏଠି ଆମେ 2-3 ମିନିଟ ସମୟ ହରଉଛେ, ମାନୁଛି ତାହା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟିଲ୍ ଦେନ୍ ଯେହେତୁ ଆଉ କୌଣସି ଉପାୟ ନାହିଁ, ତେଣୁ ଟିକେ ଆମକୁ କମ୍ପ୍ରମାଇଜ କରିବାକୁ ହିଁ ପଡିବ। ବୁଝିଲ? ଆଚ୍ଛା, ତମେ ଏଟା କ'ଣ ଶିଖିଲେ ପିଲାମାନେ? ଯେ ଦାତାଙ୍କ ଠାରୁ ଯିଏ ଗ୍ରହଣ କରେ ବା ଯିଏ ହେଲା ଗ୍ରହିତା, ସିଏ ହବ ସମ୍ପ୍ରଦାନ କାରକ। ଏଠି ଗୋଟେ ପ୍ରଶ୍ନ ତୁମର ଆସିପାରେ ଯେ ସାର୍, ମୋ ସାଙ୍ଗ ମତେ ସୁନା ହାରଟିଏ ଦେଲା, ସୁନା ହାରଟି ଦେଲା ବା ସୁନା ହାରଟି ଦେଇଛି, ମୋ ସାଙ୍ଗ ମତେ ସୁନା ହାରଟି ଦେଇଛି, ଏଠି ସୁନା ହାରଟି ସମ୍ପ୍ରଦାନ କାରକ ହବ କି? ପ୍ରଶ୍ନ ଆସିପାରେ ମନରେ। ସେଇ କ୍ଷେତ୍ରରେ ୟାକୁ ଆମେ ସମ୍ପ୍ରଦାନ କାରକ କରିବା ଯଦି ସୁନା ହାରଟିକୁ ତମେ ଗ୍ରହଣ କରିସାରିବା ପରେ ତୁମେ ତାର ମାଲିକ ହେଇଗଲ, ତେବେ ଏଇଟା ସମ୍ପ୍ରଦାନ କାରକ ହବ। ଯଦି ତୁମେ ମାଲିକ ନୁହଁ, ତାକୁ ପୁଣି ଥରେ ଫେରେଇବ ଏବଂ କିଛି ଦିନ ପାଇଁ ଆଣିଛ, ତାହେଲେ ଏଇଟା ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ଭୋଜି ଖାଇବାକୁ ଗଲାବେଳେ ମା କ'ଣ କଲେ? ପଡ଼ିଶା ଘର ମାଉସୀଙ୍କଠୁ ମାଗିକିନା ଗୋଟେ ସୁନାର, ମାନେ ଯୋଉ ଆଜିକାଲି ଇମିଟେସନ ଆସିଲାଣି, ସେଇଥିରେ ଗୋଟେ ବଡ ହାର, ରାଣୀ ହାର ଗୋଟେ ନେଇ ଆସିଛନ୍ତି। ମାନେ ଦୂରକୁ ଲାଇଟ୍ ପଡ଼ିଲେ ଦାଉ ଦାଉ ଦେଖାଯାଉଛି ପୁରା, ମାନେ ରାଣୀ ହାର, ମାନେ ଗଳାରେ ପଡ଼ିଛି ଯେମିତିକି ଝଟକୁଛି ସୁନା ଖାଲି। ସେଟା କ'ଣ ମା ସବୁଦିନ ପାଇଁ ପାଖରେ ରଖିବେ କି? ନା, ଭୋଜି ଖାଇକି ଆସିଲା ପରେ ପୁଣି ଥରେ ପଡ଼ିଶା ଘରକୁ ଫେରିବା ପାଇଁ ପଡ଼ିବ। ଏଠି ଆମେ ବା ଏଠି ଯୋଉ ମା ଗ୍ରହଣ କଲେ ସୁନା ହାରଟି, ମା ବା ମା ଗ୍ରହିତା ହେଲେ, ଏଇ ଗ୍ରହିତା ସମ୍ପୂର୍ଣ୍ଣ ରୂପରେ ସୁନାହାରର ମାଲିକ ନୁହନ୍ତି। ଇଏ ସାମୟିକ ପାଇଁ ଆଣିଛନ୍ତି, ସମୟ ସରିଲେ ପୁଣି ଥରେ ଫେରିବାକୁ ପଡ଼ିବ। ତେଣୁ ଏଠି ସମ୍ପ୍ରଦାନ କାରକ ହେଇପାରିବ ନାହିଁ। କିନ୍ତୁ ମା ଭିକାରୀକୁ ଟଙ୍କାଟିଏ ଦେଲେ। ଏବେ କହିଲ, କାଲି ସକାଳେ କ'ଣ ଆମେ ଯାଇ ସେ ଭିକାରୀ ଘର ପିଣ୍ଡାରେ ବସିବା ଯେ ମୁଁ ତୋତେ କାଲି ଟଙ୍କାଟେ ଦେଇଥିଲି, ମତେ ଆଜି ତୁ ଫେରେଇ ଦେ? ନାଇଁ ନା। ତାମାନେ ସେ ଟଙ୍କାଟିର ଅଧିକାର ବା ସେ ଟଙ୍କାଟିର ମାଲିକ କିଏ ହେଇଗଲା? ସେ ଭିକାରୀ ହେଲା। ଯୋଉଠି ମାଲିକାନା ପଳେଇ ଆସିଲା, ସେଇଠି ସମ୍ପ୍ରଦାନ କାରକ ହେଇଯିବ। ବୁଝିପାରିଲ? ଯଦି ମାଲିକାନା ନାହିଁ, ତାହେଲେ ସମ୍ପ୍ରଦାନ କାରକ ହେଇପାରିବ ନାହିଁ। ଆଗକୁ ଯିବା। ନେକ୍ସଟ ଆସିଲା ଅପାଦାନ କାରକ। ଦେଖ, ନମିତା ନଳକୂଅରୁ ପାଣି ଆଣିଲା। ନମିତା ନଳକୂଅରୁ ପାଣି ଆଣିଲା। ଆଚ୍ଛା, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ଯାନରୁ ଅବତରଣ କଲେ। ଆଚ୍ଛା, ଛାତରୁ ପାଣି ଗଳୁଛି। ତିନୋଟି ଉଦାହରଣ ଆମକୁ ଦିଆଗଲା। ଆମେ ବର୍ତ୍ତମାନ ପଢୁଛେ ଅପାଦାନ କାରକ ବିଷୟରେ। ଏଇଟା ବୋଧହୁଏ 5 ନମ୍ବର। ହଁ, 5 ନମ୍ବର। ଚାରି ପ୍ରକାର ସମ୍ପର୍କ ଆମେ ଆଲୋଚନା କରିସାରିଲେଣି। ଆମେ ଏବେ ପଞ୍ଚମ ସମ୍ପର୍କ ବିଷୟରେ ଆଲୋଚନା କରୁଛେ, କ୍ରିୟାପଦ ସହିତ ଅନ୍ୟ ପଦର। ଦେଖ, ଉପରେ ଯୋଉ ତିନିଟି ଉଦାହରଣ ଦିଆଗଲା, ନମିତା ପାଣି କୋଉଠୁ ଆଣିଲା ପିଲାମାନେ? ନଳକୂଅରୁ ଆଣିଲା। ମହାକାଶ ଯାତ୍ରୀ ମାନେ କୋଉଠୁ ଓହ୍ଲେଇଲେ? ମହାକାଶ ଯାନରୁ ଓହ୍ଲେଇଲେ। ପାଣି କୋଉଠୁ ଗଳୁଛି? ଛାତରୁ ଗଳୁଛି। ଆଚ୍ଛା, ପାଣି ଆଣି ସାରିବା ପରେ ନମିତା ଯୋଉ ପାଣି ନେଇକି ଆସିଲା କୂଅରୁ, ବର୍ତ୍ତମାନ ସେ ପାଣି ଆଉ ସେ କୂଅର ପାଣି, ଅର୍ଥାତ୍ ନମିତା ଯୋଉ ପାଣି ବାହାର କରିଛି ବା ମାଠିଆରେ ହଉ ବା ବାଲ୍ଟିରେ ହଉ, ଯୋଉଥିରେ ସେ ପାଣିକୁ ସେ ଆଣିଛି, ସେଇ ପାଣି ଆଉ ସେ କୂଅର ପାଣି, ବୁଝିଲ, ଏମାନେ କ'ଣ ପରସ୍ପର ମାନେ ସଂସ୍ପର୍ଶରେ ଅଛନ୍ତି କି? ନାଇଁ ନା। ଧର ଏଠି ଗୋଟେ କୂଅ ଥିଲା ପିଲାମାନେ, ଛୋଟିଆ କୂଅଟେ ଏଇଠି ମନେକର ଅଛି, ଠିକ ଅଛି? ଏ କୂଅରେ କିଛି ପାଣି ଅଛି, କୂଅ ଭିତରେ କିଛି ପାଣି ଅଛି। ଏଠି ଜଣେ ବ୍ୟକ୍ତି ଆସିଲେ, ଏ କୂଅ ଭିତରୁ ଗୋଟାଏ ବାଲ୍ଟି ପାଣି ସିଏ ବାହାର କରିଦେଲେ। ବର୍ତ୍ତମାନ ଦେଖ, ଏଇ ଯୋଉ କୂଅରେ ପାଣି ଥିଲା, ନୋ ଡାଉଟ୍ ଏ ବାଲ୍ଟିରେ ଯୋଉ ପାଣି ଅଛି ଇଏ ବି ଏ କୂଅ ଭିତରୁ ହିଁ ଆସିଛି। କିନ୍ତୁ ବର୍ତ୍ତମାନ ଏ କୂଅରେ ଯୋଉ ପାଣି ଅଛି, ସେଇ ପାଣି ସହିତ ଏ ବାଲ୍ଟି ପାଣି କ'ଣ ଲାଗିଛି କି? ଅର୍ଥାତ୍ ପରସ୍ପର ସଂସ୍ପର୍ଶରେ ଅଛନ୍ତି କି? ନାଇଁ ନା। ତାମାନେ କ'ଣ ହେଇଛି? ଏ କୂଅ ପାଣିରୁ ଏ ବାଲ୍ଟିକ ପାଣି ବିଚ୍ୟୁତ ହେଇଯାଇଛି, ଆମେ ତାକୁ ବାହାର କରି ନେଇ ଆସିଛେ। ଠିକ ଅଛି। ସେମିତି ଛାତରୁ ପାଣି ଗଳୁଛି, ଯୋଉ ବୁନ୍ଦାକ ପାଣି ଛାତ ଉପରୁ ତଳକୁ ପଡ଼ିଲା, ଇଏ କ'ଣ ଏ ଛାତ ସହିତ ସମ୍ପର୍କିତ ରହିଲା କି? ନୋ, ନୋ ଡାଉଟ୍ ସେଇଠୁ ଅରିଜିନେଟ୍ ହେଲା, ସେଇଠୁ ହିଁ ଷ୍ଟାର୍ଟ ହେଲା, କିନ୍ତୁ ତଳକୁ ଆସି ସାରିବା ପରେ ଛାତ ସହିତ ତାର ଆଉ କ'ଣ ସମ୍ପର୍କ ଅଛି? କିଛି ନାହିଁ। ତାମାନେ ଛାତରୁ ପାଣି ବୁନ୍ଦାକ ବିଚ୍ୟୁତ ହେଇଗଲା। ଆମ୍ବ ଗଛରେ ପିଲେ ଗୋଟେ ଆମ୍ବ ପାଚିଥିଲା, ଯୋଉ ପର୍ଯ୍ୟନ୍ତ ଡେମ୍ଫରେ ସେ ଆମ୍ବଟା ଲାଗିଛି ସେଇ ପର୍ଯ୍ୟନ୍ତ ସେ ଗଛର ସେ ଆମ୍ବ, କିନ୍ତୁ ଯଦି ଥରେ ସେ ଆମ୍ବଟା ସେଠୁ ଛିଣ୍ଡିକି ତଳେ ପଡ଼ିଗଲା, ଆଉ କ'ଣ ପୁନର୍ବାର ଲାଗିପାରିବ କି? ନାଇଁ ନା। ତାମାନେ କ'ଣ ହେଲା? ଆମ୍ବଟି ବର୍ତ୍ତମାନ ସେ ଗଛରୁ ବିଚ୍ୟୁତ ହେଇଗଲା। ଯୋଉଠୁ ବିଚ୍ୟୁତ ହୁଏ ତା ପାଖରେ ଅପାଦାନ କାରକ ହେଇଥାଏ। ବୁଝିପାରିଲ? ଯୋଉଠୁ ପୃଥକ ହେଇଯାଏ, ବିଚ୍ଛିନ୍ନ ହେଇଯାଏ, ଛାଡ଼ିକି ପଳେଇ ଆସେ, ଯାହାକୁ ଛାଡ଼ିକି ଆସେ, ଯୋଉଠୁ ସେ ଅଲଗା ହୁଏ ତା ପାଖରେ ଅପାଦାନ କାରକ ହେଇଥାଏ। ହେଲା, ଆଗକୁ ଦେଖିବା କ'ଣ ଦେଇଛି। ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବାର ଜଣାପଡୁଛି। ଜଣାପଡୁଛି କ'ଣ? ପୃଥକ ତ ହିଁ ହେଇଛି। ତେଣୁ ଯାହାଠାରୁ ପୃଥକ, ଏଇଟା ମନେ ରଖିବା, ଯାହାଠାରୁ ପୃଥକ ହେଇଥାଏ ସେଠାରେ ଅପାଦାନ କାରକ ହୁଏ। ମନେ ରହିଲା ପିଲାମାନେ? ଯାହାଠାରୁ ପୃଥକ ହୁଏ ସେଠାରେ ଅପାଦାନ କାରକ ହୁଏ। ଏଇଟା ପୁଣି ଥରେ ମୁଁ କହି ରଖେ, କାରକ ଏବଂ ବିଭକ୍ତି ପରସ୍ପର ଇଣ୍ଟରଲିଙ୍କ ଚାପ୍ଟର। ଯେତେବେଳେ ବିଭକ୍ତି ଆମେ ପଢିବା, ପୁଣି ଥରେ ଆମକୁ ଏ ଉଦାହରଣ ଗୁଡ଼ିକୁ ଦେଖିବା ପାଇଁ ହିଁ ପଡିବ। ତେଣୁ ଏବେ ଯଦି ତୁମର କାରକକୁ ନେଇକି ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଛି, I M date sure ବିଭକ୍ତି ମଧ୍ୟ ତୁମ ପାଇଁ ଡିଫିକଲ୍ଟ ହବ ନାହିଁ। ଠିକ ଅଛି ପିଲାମାନେ, ଆଗକୁ ଯିବା। ବିଭିନ୍ନ ଅର୍ଥରେ ଅପାଦାନ କାରକ କେମିତି ଦେଖ। ପ୍ରଥମେ ଆରମ୍ଭ, ପହିଲି କାର୍ତ୍ତିକ ରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତାମାନେ ମୋର ଭାଗବତ ପାଠ ପଢା ଆରମ୍ଭ କୋଉଠୁ ହେଇଛି? ପହିଲି କାର୍ତ୍ତିକରୁ ହେଇଛି। ସେମିତି ବିରତି, ବିରତିରେ କ'ଣ ହେଇପାରିବ? ପାପ କର୍ମରୁ ବିରତ ହୁଅ। ଏଠୁ କୁହା ବିଚ୍ଛିନ୍ନ ହେଇଯାଅ, ପାପ କର୍ମ ସହିତ ତମର ସମ୍ପର୍କ କିଛି ନ ରହୁ, ପାପ କର୍ମରୁ ବିରକ୍ତି ହେଲି। ରକ୍ଷା, ଈଶ୍ୱର ଧାର୍ମିକଙ୍କୁ ବିପଦରୁ ରକ୍ଷା କରନ୍ତି। ଅର୍ଥାତ୍ ରକ୍ଷା କରନ୍ତି ମାନେ କ'ଣ ପିଲାମାନେ? ନା ଯିଏ ଧାର୍ମିକ ଥାଏ ତାଠୁ ମାନେ ବିପଦ ଠାରୁ ତାହାକୁ ଦୂରେଇ ଦିଅନ୍ତି, ବିଚ୍ୟୁତ କରିଦିଅନ୍ତି। ଉତ୍ପତ୍ତି, ପାଳରୁ ଛତୁ ଫୁଟେ, ଏଠୁ ମଧ୍ୟ ଉତ୍ପତ୍ତି ଅର୍ଥରେ। ମୁକ୍ତି, ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃ ଋଣ, ଗୁରୁ ଋଣ, ରାଷ୍ଟ୍ର ଋଣରୁ ମୁକ୍ତି ହେବା ଉଚିତ। ତେଣୁ ଆମେ ଉଦାହରଣ ଗୁଡ଼ିକରେ ଜାଣିଲେ ଯେ ଯୋଉଠି ବିଚ୍ୟୁତି ଥାଏ, ଯାହାଠାରୁ ବିଚ୍ୟୁତି ହେଇଥାଏ ତା ପାଖରେ ଅପାଦାନ କାରକ ହେଇଥାଏ। ଆଜିର ଷଷ୍ଠ ତଥା ଶେଷ ସମ୍ପର୍କ ହଉଛି ଅଧିକରଣ କାରକ। ଦେଖ, ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ ହଉଛି କ୍ରିୟା ପ୍ରଥମ ଉଦାହରଣରେ, ଏବଂ ଦ୍ୱିତୀୟ ଉଦାହରଣରେ ଦିଶେ ହଉଛି କ୍ରିୟା। ବୁଝିପାରିଲ? ସୁତରାଂ ନଦୀ କୂଳରେ ବହେ କ୍ରିୟାଟି, ଅର୍ଥାତ୍ ବହେ ଯୋଉ କ୍ରିୟାଟି ସମ୍ପାଦିତ ହେଇଛି, ସ୍ଥାନ ତାର କୋଉଟା, କୋଉ ସ୍ଥାନରେ ବହୁଛି ପିଲାମାନେ? ନା ନଦୀ କୂଳରେ ବହୁଛି। ସେମିତି ଦିଶେ କେତେବେଳେ ଦିଶେ? ଶରତ ଋତୁରେ ଦିଶେ। ଠିକ ଅଛି। ଅର୍ଥାତ୍ ନଦୀ କୂଳରେ ଆଉ ଶରତ ଋତୁ, ଏଇ ଦୁଇଟି ହଉଛି ଅଧିକରଣ କାରକ। ତାହେଲେ ଅଧିକରଣ କାରକ କ'ଣ? ନା କ୍ରିୟା ଯୋଉ ସାଧନ ହୁଏ, କୌଣସି ବାକ୍ୟରେ ଗୋଟେ କ୍ରିୟାଟିଏ ସାଧିତ ହେଲେ ବା କ୍ରିୟାଟି ସମ୍ପାଦିତ ହେଲେ କେଉଁ ସ୍ଥାନରେ ହେଲା, କେଉଁ ସମୟରେ ହେଲା, ମନେ ରଖିବା। କେଉଁ ସ୍ଥାନରେ କ୍ରିୟା ସମ୍ପାଦନ ହେଇଛି ଆଉ କେଉଁ ସମୟରେ କ୍ରିୟା ସମ୍ପାଦନ ହେଇଛି, ସିଏ ହଉଛି ଅଧିକରଣ କାରକ। ବିଭିନ୍ନ ପ୍ରକାର ଅଧିକରଣ କାରକ ରହିଛି, ଯେମିତି ସ୍ଥାନାଧିକରଣ, ଅର୍ଥାତ୍ ଯେଉଁ ପଦ ଦ୍ୱାରା କ୍ରିୟାର ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନର ସୂଚନା ମିଳିଥାଏ ସିଏ ହେଲା ସ୍ଥାନାଧିକରଣ। ସେମିତି କାଳାଧିକରଣ, ଅର୍ଥାତ୍ କେଉଁ ସମୟରେ କ୍ରିୟା ସମ୍ପାଦିତ ହେଲା ସିଏ ହଉଛି କାଳାଧିକରଣ। ଧର ଗୋଟେ ଉଦାହରଣ ଦେଲା, ମୁଁ ମୁଁ ତୁମକୁ ମୁଁ ତୁମକୁ ତୁମ ଘରେ ମୁଁ ତୁମକୁ ତୁମ ଘରେ କାଲି ସକାଳେ କାଲି ସକାଳେ ମୁଁ ତୁମକୁ ତୁମ ଘରେ କାଲି ସକାଳେ ଦେଖା କରିବି, ଦେଖା କରିବି। ଦେଖ ଏଠି କେଉଁ କାର୍ଯ୍ୟ ସମ୍ପାଦନ ହେଲା ପିଲାମାନେ? ଦେଖା କରିବା କାର୍ଯ୍ୟରେ ସମ୍ପାଦନ ହେଲା। କେତେବେଳେ ହେଲା? କାଲି ସକାଳେ। ବା କେଉଁ କାର୍ଯ୍ୟଟି ସମ୍ପାଦନ ହବ? ଦେଖା କରିବା କାର୍ଯ୍ୟ। କେଉଁଠି ହବ? କାଲି ସକାଳେ। ଇଏ ହେଲା କାଳାଧିକରଣେ। କୋଉଠି ହବ? ତୁମ ଘରେ ହବ। ଇଏ ହେଲା ସ୍ଥାନାଧିକରଣେ। ଯେଉଁ ସମୟରେ ସମ୍ପାଦନ ହେଲା ସିଏ ହେଲା କାଳାଧିକରଣ, ଯେଉଁ ସ୍ଥାନରେ ସମ୍ପାଦନ ହେଲା ସିଏ ହେଲା ସରି ଯେଉଁ କାଳରେ ବା ସମୟରେ ସମ୍ପାଦନ ହେଲା ସିଏ ହେଲା କାଳାଧିକରଣ, ଏବଂ ଯେଉଁ ସ୍ଥାନରେ ସମ୍ପାଦନ ହେଲା ସିଏ ହେଲା ସ୍ଥାନାଧିକରଣ। ତ ଇଏ ଥିଲା କାରକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କ୍ରିୟାପଦ ସହିତ କେଉଁ 6 ପ୍ରକାର ସମ୍ପର୍କ ଅନ୍ୟ ପଦମାନଙ୍କର ଗଢ଼ି ଉଠିଥାଏ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବା ଯୋଗୁଁ ତୁମ ସମସ୍ତଙ୍କୁ ମୋ ତରଫରୁ, it's my class with Mishra sir YouTube channel ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଆଗାମୀ ପରୀକ୍ଷା ତୁମର ମଙ୍ଗଳ ହଉ, ତୁମେ ଭଲ ରେଜଲ୍ଟ କର, ସେଥିରେ ହିଁ ଆମର ଖୁସି ଥାଏ ବା ଖୁସି ରହିଛି, ରହିଥିବ ମଧ୍ୟ। ତେବେ ବିଦାୟ ଦିଅନ୍ତୁ। ଆଗାମୀ କ୍ଲାସରେ ପୁଣି ଏକ ଆଉ ଏକ ନୂତନ ଭିଡ଼ିଓ ସହିତ ତୁମମାନଙ୍କ ସମ୍ମୁଖକୁ ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।